ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସେଟ୍ ସି ସାହିତ୍ୟର, ତ ସାହିତ୍ୟର ଯେଉଁ ସେଟ୍ ସି ଅଛି ତା ତା'ର ଆନ୍ସର୍ ଆମେ ଡିସ୍କସନ୍ କରିବା ଏମାଇଲ୍ର। ତେଣୁକରି ଭିଡ଼ିଓକୁ ବହୁତ ମାତ୍ରାରେ ନିଜକୁ ମାନେ ନିଜେ ତ ଦେଖିବ ଦେଖିବ ସାଙ୍ଗମାନଙ୍କୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ଭିଡ଼ିଓରୁ ଉପକୃତ ହୋଇପାରିବେ। ପ୍ରକାଶାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଅବନି। କାଠୁଟିଆ ସକାଳୁ କ'ଣ ପିଇକି ଆସିଥିଲା? ତୋରାଣି ପିଇକି ଆସିଥିଲା। ତାପରେ ନିମ୍ନୋକ୍ତ କେଉଁ ଶବ୍ଦ ଅଣତତ୍ତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି, ଯେଉଁଟାକି ରସନା? ସାର ମାଉଠି ମାଉସୀ କେଉଁଠି ବସେ? ତା'ର ଛୋଟ ପିଣ୍ଡାରେ ବସିଥାଏ। ତାପରେ କେଉଁଠାରେ ସଭା କରାଯାଏ ଲକ୍ଷ୍ମୀକାନ୍ତକୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଉପବାସ ରହି କୁଶ ଉପରେ ଶୋଇଥିଲେ। ନିମ୍ନୋକ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ନରସିଂହଦେବ କେଉଁଠାରେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ପ୍ରେମମୟୀ ରାଧା। କାଠୁରିଆ ତା'ର ଛୋଟ ଘର ତା'ର ଘର କେଉଁଠି ବୋଲି ଲେଖକକୁ କହିଥିଲା? ବେତନଟି ପାଖରେ। ସେୟାର କର, ସାଙ୍ଗମାନଙ୍କୁ ଜଣାଅ। ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବଣରେ। ଐକ୍ୟତ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି, ବିଶେଷ୍ୟ ଓ ବିଶେଷଣଗତ? ଶୁଦ୍ଧ ଶବ୍ଦଟିକୁ ବାଛ, ମିନତି। ତାପରେ 16 ନମ୍ବର ହେଉଛି, ଏ ବାରଶହ ବଢ଼େଇର ଦାୟ ନାହିଁ ପୁଅର ଦାୟ, କିଏ କହିଥିଲେ? ଦ୍ୱିତୀୟ ଶିଳ୍ପୀ। କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କବି କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକତାର ଦାସ। ନିମ୍ନୋକ୍ତଲିଖିତ ଶବ୍ଦରେ ବିସର୍ଗ ସନ୍ଧିଯାକ ସ କେଉଁଠାରେ ହେଇଛି? ଚତୁଷ୍ପଦ। ଆସତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। ସେୟାର କର। ତାପରେ ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏଇଟା କିଏ କହିଥିଲେ? ଶିବେଇ ସାନ୍ତରା। ନରସିଂହଦେବ କେଉଁ ବର୍ଷ ସୂର୍ଯ୍ୟବଂଶର ଦୟାଦ ଥିଲେ? ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି, ଯେଉଁଟାକି ଦୁରାବସ୍ଥା? ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଇଟା ହେଉଛି ଅବୟପଦ। ତାପରେ କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲା? ଏଇଟା ହେଉଛି କୁକୁର। ଆନ୍ସର୍ ହେଉଛି କୁକୁର। 24 ନମ୍ବର ଆନ୍ସର୍ ହେଉଛି କୁକୁର, ତାଙ୍କ ପୁଅ ନୁହଁ, ଆର ଆନ୍ସର୍ ହେଉଛି କୁକୁର, ହେଲା। ତାପରେ ଧର୍ମାକୁ କିଏ ସାହା ହେବା ବୋଲି ମାଆଙ୍କୁ କହିଛି? ମଙ୍ଗଳା ମା ସାହା ହେବେ ବୋଲି। ଅସହଯୋଗ ଆର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଇଟା ହେଉଛି ବିବୃତି ସୂଚକ ବାକ୍ୟ। କିଶୋରର ଚନ୍ଦ୍ରାରଣ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଅର୍ଥାତ୍ ପାନରା ଗ୍ରାମାନ୍ତର ହେଲା। ସଂକ୍ଷେପରେ ତଦ୍ଧତି। ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ କହିଛନ୍ତି। ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହୋଇଛି? ସମୁଦ୍ର ଦ୍ୱାରା। କେଉଁ ଶବ୍ଦଟି ଅଶୁଦ୍ଧ ଶାରୀରିକ? ସତତ୍ତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଥିବା ଶବ୍ଦଟି କ'ଣ? ଅନୁସନ୍ଧାନ, ଅନୁସୟା, ସଂଶୋଧିତ ରୂପ ଏଇଟା। ନିମ୍ନୋକ୍ତ କେଉଁ ସ୍ଥାନରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? ଦର୍ପଣ। ବାଳକଟି ଉଡ଼ୁଛି, ଏହା ବାକ୍ୟ ନୁହେଁ କାହିଁକି? ଯୋଗ୍ୟତାର ଅଭାବ ଯୋଗୁଁ। କେଉଁ ଶବ୍ଦଟିର ଶୁଦ୍ଧ ରୂପ? ଆନୁଷାଙ୍ଗିକଟା। କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। କାଠୁରିଆର କୁଢ଼ାରୀଟିକୁ କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 କିଲୋ। ପ୍ରଣବ ଜଣେ ଶିଳ୍ପୀ, ଏଇଟା ଉହ୍ୟ ଥିବା ଅଟନ୍ତି, ଏଇଟା ତା'ର ଆନ୍ସର୍। କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ ହେଉଛି କଣାମାମୁ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା। କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଳପଦାରେ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ସୀତାଙ୍କୁ ପାଇବାର ଆଶା ଯୋଗୁଁ। କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ସେବକୁ। ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ମିଶେ ତାକୁ କ'ଣ? ଜଟିଳ ବାକ୍ୟ କୁହାଯାଏ। ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧ କାଠ। ତ ଏଇଟା ହେଉଛି ତୋମାନଙ୍କ ପାଇଁ କୋଶ୍ଚିନ୍। ତ ଭିଡ଼ିଓକୁ ସେୟାର କର, ସାଙ୍ଗମାନଙ୍କୁ ଜଣାଅ, ବହୁତ ମାତ୍ରାରେ ନିଜ ଭଲ ପାଇବା ଓ ବିଶ୍ୱାସ ଦିଅ। ସେଟ୍ ସିର ଯାହାର ପଡ଼ିଛି ସେଇଟାକୁ ମିଳେଇ ଦିଅ।